ମାଲିକ ଜୟ ଜଗନ୍ନାଥ। ମାଲିକ ସବୁ ଭଲଟି। ଆଉ ମାଲିକ ଆଜି ଆମେ ଦେଖିବା ବଣଭୋଜି। ଯେମିତି ସମସ୍ତଙ୍କ ଗାଁରେ ଯେମିତି ବର୍ଷକରେ ଥରେ ସବୁ ମିଶିକି ଯେମିତି ବଣଭୋଜି କରନ୍ତି, ଆମ ଗାଁରେ ବି ଆଜି ସେମିତି ହେଉଛି। ଆମ ଚାଲ ଯିବା ଆମ ବଣଭୋଜି ଦେଖିବା, ବହୁତ ସାରା ମଜାମସ୍ତି କରିବା, ଦେଖିବା କ'ଣ କେମିତି ବଣଭୋଜି ହେଉଛି, କୀର୍ତ୍ତନ ବି ହେଉଛି, ସବୁକିଛି। ଚାଲ ଚାଲ। Thank you.